ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ମୌସୁମୀର ଲୁଚକାଳି ଖେଳ ଯୋଗୁଁ ଧିମେଇ ଯାଉଛି ଚାଷ କାର୍ଯ୍ୟ ଆଶା ଆଶଙ୍କାରେ ଚାଷୀ କାଁ ଭାଁ ଯେଉଁଠି ବର୍ଷା ହୋଇଛି ସେଠି ଚାଷ କାର୍ଯ୍ୟ ଆରମ୍ଭ ହେଲାଣି ହେଲେ ଯେଉଁଠି ବର୍ଷା ନାହିଁ ପଡ଼ିଆ ପଡ଼ିଛି ଚାଷ ଜମି ଆକାଶରେ ଭାସୁଛି କଳା ମେଘ ହେଲେ ବର୍ଷାର ଦେଖା ନାହିଁ ପଡ଼ିଆ ପଡ଼ିଛି ଚାଷ ଜମି ଯେଉଁଠି ବର୍ଷା ହୋଇଛି ସେଠି କିଏ ଧାନ ବୁଣାବୁଣି କରୁଛନ୍ତି ତ ଆଉ କିଏ ପନିପରିବା ଚାଷ କରୁଛନ୍ତି ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲାର ଅଣ ଜଳସେଚିତ ଅଞ୍ଚଳର ମୌସୁମୀର ଲୁଚକାଳି ଖେଳ ପାଇଁ ଚିନ୍ତାରେ ଚାଷୀ ଜିଲ୍ଲାର 8ଟି ବ୍ଲକ ସମ୍ପୂର୍ଣ୍ଣ ଅଣ ଜଳସେଚିତ ଅଞ୍ଚଳ ବର୍ଷା ଉପରେ ନିର୍ଭର କରନ୍ତି ଚାଷୀ ମାତ୍ର ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଚାଷ କାର୍ଯ୍ୟ ଜୁନ୍ ମାସ ଶେଷ ସୁଦ୍ଧା ଏଠି ଧାନ ବେଉଷଣ କାମ ସରି ଆସିଥାଏ ମାତ୍ର ଚଳିତ ବର୍ଷ ଆରମ୍ଭ ହୋଇପାରିନାହିଁ ଚାଷ କାମ ଆଗକୁ ଯଦି ମୌସୁମୀର ଲୁଚକାଳି ଖେଳ ଏମିତି ଜାରି ରହେ ତାହେଲେ ମରୁଡ଼ି ନିଶ୍ଚିତ ମୁଗଫଲି ଆର ମୁଗ କରିଛୁ ଏବେ ଆଉ ଏଇଟା ମାନେ ବି ମାଲଧାନ ଯେ ଆମର କହେସନ୍ ଆମର ଏଇଟା ଏ ଆଣ୍ଡଧାନ ଯେନା କହେ ଆମର ଇଏ ଅନ୍ନପୂର୍ଣ୍ଣାଟା ଏବେ ବୁନା ହେଇଛି ଜଷ୍ଟ ଏବେ ଏଇଟା ଖଡ଼ି ବୁନା ହୋଇଛି ବର୍ଷା ବାଦ ଭଲ ହେଇପାରିଲେ ତାମାନେ ଚାଷୀ କିଛି ପ୍ରୋବ୍ଲେମ୍ ନାଇଁ ପାରେ ସବୁ ଜିନିଷ୍କେ ତାମାନେ କାମ ହେଇପାରବା ଭଲ ହିସାବରେ ତାମାନେ ଚାଷବାସ ଭଲ ହିସାବରେ ଲୋକ କରିପାରିବେ ଭଲ ଲାଭବାନ ବି ହେଇପାରିବେ ଭଲ ହିସାବରେ ଚାଷବାସ ହେଇପାରିଲେ ବର୍ଷା ଏନ୍ତା ତ ଆଜ୍ଞା ଆଗରେ ପରଦିନ ବେଜନ ଖରା କରୁଥିଲା ହଁ ହଁ ବର୍ଷା ହେଲା ଯେ ଏଇଟା ଟିକେ ଚାଷବାସ କରୁଛୁ ମୁଗଫଲି କରିଥିଲୁ ଆରୁ ଏଇଟା ବାଙ୍ଗନ ଟିକେ କରୁଛୁ ଆରୁ ମିର୍ଚା ଜଗାମୁ ବୋଲୁଛୁ ଏଇଟା କରିଛୁ ବୋଲି କାଁ ଆଶା ଅଛି ଆଜ୍ଞା ପାଞ୍ଚ ବର୍ଷ ହେଲେ ହେଲା ନହେଲେ ତ ସବୁ ଯିବା ବୁଲୁ ଯିବା ହଁ ପାଣି ବଢ଼ିଲ ଭଲ ହବ ସାର ଫାର ଆଣିକି ଦେବୁ ଏପର୍ଯ୍ୟନ୍ତ ଜିଲ୍ଲାରେ 50% କମ୍ ବର୍ଷା ହୋଇଛି ଜୁନ୍ ମାସ ଶେଷ ସୁଦ୍ଧା ଆବଶ୍ୟକ ପରିମାଣର ବର୍ଷା ନହେଲେ ଜିଲ୍ଲାରେ ଚାଷ ପ୍ରଭାବିତ ହେବା ସହ ଦୋହଲି ଯିବ ଚାଷୀଙ୍କ ମେରୁଦଣ୍ଡ ଚାଷୀଙ୍କ ସମସ୍ୟା ନେଇ ଆମେ ଭେଟିଥିଲୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଜୁନ୍ ମାସରେ ଆବଶ୍ୟକ ଅନୁଯାୟୀ ବର୍ଷା ହୋଇନଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ ଏଥର ମୌସୁମୀ ଟିକେ ଲେଟ୍ ହେଲା ଆଜ୍ଞା ଲେଟ୍ ହେବାର୍ ଲାଗି ଧୀରେ ଧୀରେ କରି ଟିକେ ବର୍ଷା ଦୁଇ ଦିନ ହେବାର ଆଗରୁ ଟିକେ ଚାଷ କାମ ଆରମ୍ଭ କଲୁ ବର୍ଷା ଭଲ ହେବା ବଲେ ଆଗକେ ଚାଲିଚାଲି ଯିମା ଆଜ୍ଞା ଭଲ ହେବା ବୋଲି ଆଶା କରୁଛୁ ସବୁ ଆଶା ତ କରୁଛୁ ଭଲ ହେବା ବୋଲିକରି ଆଜ୍ଞା ଅପେକ୍ଷା କରୁଛୁ ବର୍ଷାକୁ ଏବଂ ଆଶା କରୁଛୁ ଆଗାମୀ 3-4 ଦିନ ଭିତରେ ବର୍ଷା ହେବ ଏବଂ ଚାଷୀ ଭାଇମାନେ ଭଲରେ ଚାଷ କରିବେ ବୋଲି ଆମେ ଚିନ୍ତା କରିଛୁ ଏବଂ ଭାବିଛୁ ଯାହା କ୍ଲାଇମେଟୋଲୋଜି ରିପୋର୍ଟ ଆସୁଛି ଆମେ ଭାବୁଛୁ ବର୍ଷା ହୋଇଯିବ 3-30 ତାରିଖ ଭିତରେ ଭଲ ଭାବରେ ବର୍ଷା ହୋଇଯିବ ଏବଂ ଚାଷୀ ଭାଇମାନେ ଯେଉଁ ଟାଇପ୍ର କାମ କରିବା କଥା ନିଶ୍ଚିତ ରୂପେ କାମ ଆଗେଇ ଯିବ ଆଉ ତେଣୁ ବରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ଯେଉଁଟା ଭାବୁଛେ ଯେ ନାହିଁ ବର୍ତ୍ତମାନ ହେଉଛି ଆଉ ଆଉ ବର୍ଷା ହେବନି ଆଉ ପ୍ରୋବ୍ଲେମ୍ ରହିବ ଏବଂ ଏ ଜିନିଷ କାହିଁ ଆମେ ମୋର ନିଜର ଅନୁଭୂତି ଅନୁସାରେ ମୁଁ ଆଶା କରୁଛି 30 ତାରିଖ ଭିତରେ ନିଶ୍ଚିତ ବର୍ଷା ହେବ ବର୍ଷା ଠିକ୍ ସମୟରେ ନହେଲେ ମରୁଡ଼ି ନିଶ୍ଚିତ ଏହାକୁ ନେଇ ଏବେ ଚାଷୀ ମହଲ ଚିନ୍ତାରେ ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟମକେଶଙ୍କର ନ୍ୟୁଜ୍ 7